ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ରାଜନୀତି ବିଜ୍ଞାନର ମାନବିକ ଅଧିକାର ପ୍ରସଙ୍ଗଟି ପଢ଼ୁଛେ। ଏହି ମାନବିକ ଅଧିକାର ପ୍ରସଙ୍ଗର ଦ୍ୱିତୀୟ କାଳାଂଶରେ ଆମେ ନାରୀ ଅଧିକାର ଏବଂ ଶିଶୁ ଅଧିକାର ସମ୍ପର୍କରେ ଜାଣିଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ କିପରି ନାରୀମାନଙ୍କୁ ଅଧିକାର ପ୍ରଦାନ କରାଯାଇପାରିବ, ସେ ବିଷୟରେ ଆମେ ଜାଣିଲେ। ଆଜି ଆମେ ଜାଣିବା ନାରୀ ସଶକ୍ତିକରଣ। ନାରୀମାନଙ୍କୁ କିପରି ସଶକ୍ତ କରାଯାଇପାରିବ, ସେ ସମ୍ପର୍କରେ ଆମେ ଜାଣିବା। ଭାରତୀୟ ସମାଜରେ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଆମେ ଜାଣିଥିବା, ଆମ ସମାଜରେ ଗୋଟିଏ ଝିଅକୁ ବିବାହ ଘର କରାଇବା ପରେ ସେ ତାର ସ୍ୱାମୀ ଘରକୁ ଚାଲିଯାଏ। ସେଠାରେ ସେ ତାର ସ୍ୱାମୀଙ୍କ କଥା ମାନି ଚଳିବାକୁ ପଡ଼ିଥାଏ। ଆମ ଭାରତୀୟ ସମାଜରେ ଯେଉଁ ପରିବାର ପ୍ରଥା ରହିଛି, ଏହି ପରିବାରରେ ମା ଅପେକ୍ଷା ବାପାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏକ ସ୍ଲୋଗାନ ଅଛି, ଯାହାକି "ନାରୀ ଶକ୍ତି ଜିନ୍ଦାବାଦ"। ଯେତେବେଳେ ଭାରତ ବର୍ଷରେ ଇଂରେଜମାନେ ଶାସନ କରୁଥିଲେ, କିପରି ଭାରତବର୍ଷ ସ୍ୱାଧୀନତା ପାଇପାରିବ, ସେ ସମୟରେ ମଧ୍ୟ ନାରୀମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏହି ଦେଶ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସେ ସମୟରେ ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ ବିଶେଷ ଭାବରେ ସ୍ୱାଧୀନତା ସଂଗ୍ରାମରେ ବିଶେଷ ଭାବରେ ଭୂମିକା ଗ୍ରହଣ କରିଥିଲେ। ସେ ସମୟରେ ନାରୀ ଶିକ୍ଷାର ପ୍ରସାର ହୋଇନଥିଲା। ସେତେବେଳେ ସମାଜରେ ବାଲ୍ୟ ବିବାହ, ସତୀଦାହ ପ୍ରଥା ଆଦି ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରି ରଖିଥିଲା। ସେତେବେଳେ ଗୋଟିଏ ଛୋଟ ସମୟରୁ ହିଁ ପୁଅ ଝିଅକୁ ବିବାହ କରିଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଥିଲା। ସେହିପରି ସମାଜରେ ଗୋଟେ ସ୍ତ୍ରୀର ସ୍ୱାମୀ ଯଦି ମୃତ୍ୟୁବରଣ କରେ, ତାହେଲେ ସେଇ ସ୍ତ୍ରୀଙ୍କୁ ସେ ସ୍ୱାମୀର ଜୁଇରେ ଝାସ ଦେବା ପାଇଁ ପଡ଼ୁଥିଲା। ଏହାକୁ ସତୀଦାହ ପ୍ରଥା କୁହାଯାଏ। ଏହା ନାରୀମାନଙ୍କର ସ୍ୱାଧୀନତାକୁ ସଂକୁଚିତ କରୁଥିଲା। ତେଣୁ ଏହି ଅନ୍ଧବିଶ୍ୱାସକୁ କିପରି ଏ ସମାଜରୁ ଦୂର କରାଯାଇପାରିବ, ହଟାଯାଇପାରିବ, ସେଥିପାଇଁ ଆମ ଦେଶର କେତେଜଣ ମହାପୁରୁଷ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ରାଜା ରାମମୋହନ ରାୟ, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ଏମାନେ ଥିଲେ। ଏହି ମହାପୁରୁଷମାନେ ସମାଜରେ ପୁରୁଷମାନଙ୍କ ସହିତ ନାରୀମାନଙ୍କୁ ସମକକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ବଦଳି ଯାଇଛି। ଆଜିର ନାରୀ ଅବଳା କି ଦୁର୍ବଳା ନୁହେଁ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଜି ତାର ଦକ୍ଷତା ପ୍ରତିପାଦନ କରିପାରିଛି। ଆଜିର ନାରୀ ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଚାର ବିଭାଗ କ୍ଷେତ୍ରରେ, ବିଜ୍ଞାନ ଇତ୍ୟାଦି ପ୍ରଭୃତିରେ ନାରୀ ଆଜି ଆଗରେ। ସବୁ କ୍ଷେତ୍ରରେ ନାରୀ ଆଜି ସମ୍ମାନ ପାଇପାରୁଛି। ଆମେ ଦେଖିଥିବା, ବିଭିନ୍ନ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ କୌଣସି ପରୀକ୍ଷାର ଯେତେବେଳେ ଫଳାଫଳ ବାହାରୁଛି, ଆମେ ନାରୀ ବା ବାଳିକାମାନଙ୍କର ଫଟୋ ସମ୍ବାଦ ପତ୍ରମାନଙ୍କରେ ଆମେ ଦେଖିବାକୁ ପାଇଥାଉ। ସ୍ୱାଧୀନ ଭାରତ ପରେ ଭାରତବର୍ଷରେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଯେପରି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେହିପରି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ପ୍ରତିଭା ସିଂ ପାଟିଲ। ପ୍ରଥମ ମହିଳା ଆଇପିଏସ୍ ଅଫିସର ଥିଲେ କିରଣ ବେଦୀ। ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରାୟ, ସୁନିତା ୱିଲିୟମ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ଶ୍ରୀମା ପିଟି ଉଷା, କଳ୍ପନା ଚାୱଲା, ସାନିଆ ମିର୍ଜା, ମଦର ଟେରେସା, ଲତା ମଙ୍ଗେଶକର, ଅନେକ ନାରୀ ରାଜନୀତି, ଶିକ୍ଷା, ବିଚାର ବ୍ୟବସ୍ଥା, ବିଜ୍ଞାନ, ସଙ୍ଗୀତ, ନୃତ୍ୟ, ଖେଳ ଏହିପରି ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ପାରିଦର୍ଶିତା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସରକାରୀ ହେଉ ବା ବେସରକାରୀ ହେଉ, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ନାରୀ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ବ୍ୟବସ୍ଥା ପରି ଅନେକ କାର୍ଯ୍ୟକ୍ରମ କରାଯାଉଛି। ହିନ୍ଦୁ ସଂସ୍କୃତିରେ ମାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେପରି ଦଶହରା ଦୁର୍ଗାଙ୍କୁ, ଦୀପାବଳିରେ ମା କାଳୀଙ୍କୁ ଆରାଧନା କରାଯାଇଥାଏ। ତେଣୁ ନାରୀ ସକଳ ଶକ୍ତିର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାତୃଶକ୍ତି ବିନା ସୃଷ୍ଟି ଅସମ୍ଭବ। ତେଣୁ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀମାନଙ୍କୁ ଅଧିକ ସଶକ୍ତି କରିବା ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଉଛି। ସେହିପରି ମାତୃ ଦିବସ ମେ ମାସ ଦ୍ୱିତୀୟ ରବିବାରରେ ପାଳନ କରାଯାଏ। ସେହିପରି ଅନ୍ତର୍ଜାତୀୟ ନାରୀ ଦିବସ 1975 ମସିହା ଠାରୁ ଆରମ୍ଭ ହୋଇଛି। ଘର ପାଠରେ ଆମେ ଦେଖିବା, ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, ନାରୀ ସଶକ୍ତିକରଣ ସ୍ଲୋଗାନ କ'ଣ? 2, ସ୍ୱାଧୀନତା ସଂଗ୍ରାମରେ କେଉଁ କେଉଁ ନାରୀମାନେ ବିଶେଷ ଭୂମିକା ଗ୍ରହଣ କରିଥିଲେ? 3, କ'ଣ ନାରୀମାନଙ୍କର ସ୍ୱାଧୀନତାକୁ ସଂକୁଚିତ କରିଥିଲା? 4, ସମାଜରୁ କୁସଂସ୍କାର ଦୂର କରିବା ପାଇଁ କେଉଁ କେଉଁ ମହାପୁରୁଷମାନେ ଚେଷ୍ଟା କରିଥିଲେ? 5 ନମ୍ବର ଦେଖିବା, ନାରୀ କେଉଁ କେଉଁ କ୍ଷେତ୍ରରେ ଆଜି ଆଗୁଆ ଓ ସମ୍ମାନିତା? 6, ଆମ ଦେଶର କେଉଁ କେଉଁ ନାରୀମାନେ ନିଜ ନିଜ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଛନ୍ତି? 7, କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଛି? ଏହି ଘର ପାଠକୁ ନିଜ ଖାତାରେ କରିବା ଏବଂ ପଠାଇବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।